ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳର ସମୟ। ମୁଁ କିଛି ଚାହିଁଲି ନୂଆ ରୁଟି କରିବି ବୋଲିକିରି ମୋ ପୁଅ ଲାଗି, ମୋ ପୁଅ ଯେମିତି ଖୁସି ହେଇଯିବ। ତେଣୁକରି ମୋ ପାଖରେ ମାଣ୍ଡିଆ ଗୁଣ୍ଡ କିଛି ଥିଲା, ଯେଉଁଟାକି ମୁଁ ଘରେ କରିଥିଲି। ତାପରେ ବିଟ୍ ଗୋଟେ ଥିଲା। ତ ମୁଁ କ'ଣ କଲି ନା, ବିଟ୍ ଗୋଟେକୁ ଛୋଟ ଛୋଟ ଖଣ୍ଡ କରି କାଟିଦେଲି, ତାକୁ ଗ୍ରାଇଣ୍ଡରରେ ଜାରି ଦେଇଦେଲି। ସେଥିରେ ଗୋଟେ ଲଙ୍କା ଆଉ ରସୁଣ ଦୁଇଟା, ଅଦା ଖଣ୍ଡେ ଗୋଟେ ଖଣ୍ଡ ପକେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଯେତେବେଳେ ରେଡ଼ି ହେଇଗଲା ମୋର ଗ୍ରାଇଣ୍ଡ ଜୁସ୍, ତାପରେ ମୁଁ ସେଠୁ ମାଣ୍ଡିଆ ଗୁଣ୍ଡରେ କ'ଣ କଲି, ଲୁଣ ଟିକେ ଦେଇଦେଲି ଆଉ ସେ ବିଟ୍ ଜୁସ୍କୁ ଦେଇକିରି ତାକୁ ଟିକେ ଅଟା ଯେମିତି ଆମେ ଚକଟୁ ସେମିତି ଚକଟି ଦେଲି। ତ ମୋ ସେ ଜୁସ୍ରେ ହିଁ ମୋର ଚକଟା ହେଇଗଲା। ଦରକାର ପଡ଼ିଲେ ଆପଣମାନେ ପାଣି ଟିକେ ଦେବେ। ମୁଁ ପାଣିର ବିଲକୁଲ ବି ୟୁଜ୍ କରିନି, ସେଇ ଜୁସ୍ରେ ହିଁ ହେଇଗଲା, ଯେହେତୁ କମ୍ ମାଣ୍ଡିଆ ଥିଲା। ତେଣୁକରି ଏଇଟା ମୋ ପୁଅକୁ କହିଲି ଟିକେ ଭିଡ଼ିଓ କରିଦେ, ଏକଲା କରିବା ପାଇଁ ଅସୁବିଧା ହେଉଥିଲା। ତ ମୁଁ ବେଲିଲା ବେଳେ ଟିକେ ସାହାଯ୍ୟ କଲା ମୋ ପୁଅ। ସେ ଯେତେବେଳେ ଦେଖିଦେଲା, କହିଲା ଇଏ କ'ଣ କରୁଛ ବୋଲିକିରି ଟିକେ ଆଶ୍ଚର୍ଯ୍ୟ ହେଇଗଲା। ପିଙ୍କ ପିଙ୍କ କଲର୍ର ମୋତେ ବହୁତ ପଚାରୁଥିଲା। ତ ମୁଁ କହିଲି, ତୁ ହେଲେ ଖାଇଲେ ଜାଣିବୁ କେମିତିଆ ଲାଗୁଛି, କ'ଣ ଜାଣିପାରିବୁ ବୋଲି କହିଲି। ସେ ଟ୍ୟୁସନ୍ ଯାଇଥିଲା, ସେ ଜାଣିପାରିନଥିଲା। ଯେତେବେଳେ ତାକୁ ମୁଁ ବେଲିଦେଲି, ଗୋଲ ଗୋଲ ହେଇଗଲା, ମୋତେ ଭାରି ଖୁସି ଲାଗିଲା। ତାପରେ ତାୱାକୁ ବସେଇଦେଲି। ତାୱା ଯେମିତି ଗରମ ହେଇଗଲା, ମୁଁ ଯେତେବେଳେ ରୁଟିକୁ ପକେଇଦେଲି, ଦେଖନ୍ତୁ ସେକିଲା ବେଳେ ବହୁତ ସୁନ୍ଦର ଫୁଲିଲା। ତାପରେ ମୁଁ ତେଲ ଟିକେ ଦେଇଦେଲି। ଶୁଖିଲା ରୁଟିରେ ଖାଇବାକୁ କେମିତି ଲାଗିବ କ'ଣ ନାହିଁ ବୋଲିକି ମୁଁ ଟିକେ ତେଲ ଦେଇକି ତାକୁ ଚାରିଆଡ଼ୁ ସ୍ପ୍ରେଡ଼୍ କରିଦେଲି। ତ ସାଙ୍ଗମାନେ, ରେଡ଼ି ହେଇଗଲା ମୋର ପିଙ୍କ କଲର୍ ରୁଟି। ରୁଟିଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।